गुड मॉर्निंग फ्रेंड्स, सकाल गुरुत्वपूर्ण खबर में पुणि थे आपण मैं स्वागत करुच्चे मोजिता फ्रेंड्स। प्रत्येक दिन भली बहुत गुड़े बचा बचा खबर सहित जहाँकि योजना निजुक्ति नुआ नुआ बड़ बड़ घोषणा सहित राजनीति भली गुरुत्वपूर्ण एक खबर भिटे रही महामारी के आक्रांत क्यों जिले के सुस्थ होती संपूर्ण खबर आम यही भिड मध्यम रही तेणु आपण मैंने दुई मिनिट अधिक समय दे यही भिड को शेष पर्यंत देखु एवं आज दिन खबर जानापी आपण को कौन भिड कि न्यूज पेपर देखा पड़ेनि से चलत डेनकोरी भिड उपर नजर पकड़ा नजर पकवा पूर्व जदि आम चैनल नुआ हो भिड देखुं तो तले दी नाली रंगर सब्सक्राइब बटन को क्लिक कर पाखे घंटी चिन्ह को देवे अल् नोटिफिकेशन को दबाई दिंतु कारण प्रतिदिन एमती लाटेस्ट अपडेट हेल्पफुल भिड सर्वप्रथम पाइबापी आम सह जोड़ रही था जहाद्वारा आम जब नुआ भिड आपण पहुँचे सर्वप्रथमें नंबर एक आसला पुणी बहुत को नहीं नुआ नियम महामारी चेन को भांगापी देश में विभिन्न स्थान में लॉकडाउन जारी रही तेरे लॉकडाउन समय विभिन्न कार्य सर्तमूलक अनुमति दिया विवाह अनुमति प्रदान कराकि सीमित असंख्यक अतिथि उपस्थित विवाह विभिन्न स्थान में अनुमति प्रदान करते विवाह टीकाकरण प्रमाणपत्र को बाध्यतामूलक कर घटना सामना को आसी तेरे यार भितर मध्यप्रदेश सरकार यह विवाह को नुआ नियम जारी करते जहाँकि दंपति को विवाह पर टीकाकरण प्रमाणपत्र देवा बाध्यतामूलक करते निष्पत्ति अंचल उत्तेजना सृष्टि कर स्थानीय बासिंदा यह विरोध कर यह आदेश को रद्द करने को दावी कर नंबर दुई यही तारीख जाए घुंचला आयकर रिटर्न दाखल समय सीमा केन्द्र बोर्ड अफ डायरेक्टिव टैक्स सिविलिटी 2021 आर्थिक वर्ष आयकर रिटर्न दाखल समय सीमा वृद्धि करते जहाँकि 2021 आर्थिक वर्षर चतुर्थ त्रयमासिक टीडीटीएस दाखल करने यार शेष तारीख को जून 30 पर्यंत वृद्धि कर दि जाए तेरे यहाँ पूर्व डीटीएस दाखल करार शेष तारीख मे 31 जाए थिला सेपरी फर्म शुल्क प्रथम धार्य तारीख जून 15 थिला बेले वर्तमान यह परिवर्तन कर जुलाई 15 को बढ़ाई दि जाए नंबर तीन आसला पानीपाग सूचना को नहीं बहुत बड़ खबर आसंता 24 घंटा मध्य दक्षिण पश्चिम एवं उत्तर आभ्यंतरण ओडिशा जिला उपरे किसी स्थान एवं ओडिशा बाकी जिला मानक गोटे किंवा दुईटी स्थान में कालबैशाखी एवं हालुका मध्यम धरण वर्षा और वज्रपात होवार संभावना रही भुवनेश्वर आंचलिक विज्ञान केन्द्र पक्षर सतर्क सूचना जारी करलबैशाखी भय रही सब् जिला को पानीपाग केन्द्र पक्षर येलो वार्निंग जारी कर तेज जारी सतर्क सूचना मुताबक आसंता 24 घंटा मध्य नुआपड़ा नवरंगपुर बरगड़ झारसुगुड़ा सुंदरगढ़ केन्दुझर मयूरभ देवगड़ रायगड़ा कलाहांडी कंधमाल और बालेश्वर जिलार गोटे कमे दुईटी स्थान में प्रबल वर्षा होबार संभावना रही नंबर चार आसला पुणी शीतलष्ठी जात्रा को नहीं बहुत बड़ खबर महामारी कटकणा जो एथर मध्य शीतलष्ठी जात्रा फिका पड़ा जाऊँगी जहाँकि देव दंपतिक विवाहोत्सव शोभायात्रा आकर्षण मेढ़ शोभायात्रा और शिव पार्वती जुगल दर्शन को श्रद्धालु वंचित हेबे जहाँकि विश्व प्रसिद्ध लाभ कर संबलपुर शीतलष्ठी कटकणा मध्य पालन एवं यात्रा सहर सृष्टि होता जनसमुद्र एथर देखा मिलना एथर लॉकडाउन जो केवल रीतिनीति ही सीमित रही विश्व प्रसिद्ध यात्रा एवं जनसाधारण यात्रा उपभोग को वंचित होगा यह उत्सव में जोग देवा प्रत वर्ष आसुवा हजार हजार कलाकार वंचित हेबे नंबर पाँच आसला पुणी स्कूल फी छाड़ को नहीं बहुत बड़ खबर महामारी समय घरे स्कूल फी ह्रास को पुणि थे बद मुंड टेकी जहाँकि सुप्रीमकोर्ट रैप आसवा पर विद्यालय और गणशिक्षा विभाग आज पुनच एक विज्ञप्ति जारी करके उक्त विज्ञप्ति अनुजाई जो विद्यालयगुड़िक राज्य सरकार एमओयू राजीनामा स्वाक्षर करते बलवत्त रहा स्वाक्षर न कर घरे विद्यालयगुड़िक 15% फी ह्रास कर तेज 2019-20 शिक्षावर्ष स्कूल करतृपक्ष जी फी आदाय करते 2020-21 शिक्षावर्ष ताठार 15% कम फी आदाय करने को कहु अभिभावक संपूर्ण स्कूल फी छाट दाखल कर सारी से परवर्ती किस्ती स्कूल करतृपक्ष रिहाती देवे नंबर छ आसला पुणी सुना प्रेमी बहुत बड़ खबर लगातार तृतीय दिन में आज भारतीय बजार में सुना और रूपा दर ह्रास देखा मिली जहाँकि मल्टी कमोडिटी एक्सचेंज एमसीएक्स सुना प्रति 10 ग्राम को 0.10% ह्रास पाई 48,627 टंका थिया बले रूपा प्रति किलो को 0.21% ह्रास पाई 70,663 टंका रे पहुंची तेरे यह ह्रास पर दुई दिन में सुना 1,000 टंका सस्ता हो पूर्व भारत में सुना दर प्रति 10 ग्राम को 2% अर्थात
950 ଟଙ୍କା ହ୍ରାସ ପାଇଥିଲା ଏବଂ ରୂପା ପ୍ରତି କିଲୋକୁ 2.5% ଅର୍ଥାତ୍ 1800 ଟଙ୍କା ହ୍ରାସ ପାଇଥିଲା। ନମ୍ବର ସାତ, ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଗୋଟେ ପଟେ ମହାମାରୀ କାରଣରୁ ଲାଗି ରହିଥିବା ଲକଡାଉନ ଲୋକଙ୍କ ଜୀବନ ଦୁର୍ବିଷ କରୁଥିବା ବେଳେ ଅନ୍ୟପଟେ ତୈଳ ଦର ବୃଦ୍ଧି ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ହୋଇଛି, ଯାହାକି ସଙ୍କଟ ସମୟରେ ଯେଭଳି ଯେଉଁଠି ଦାମ କମ୍ କରାଯାଇ ଜନତାଙ୍କୁ ଆଶ୍ୱସ୍ତି ଦେବା କଥା ସେହି ସମୟରେ ଓଲଟା ଦାମ ବଢ଼ାଯାଏ, ଲୋକଙ୍କୁ ଆର୍ଥିକ ମେରୁଦଣ୍ଡ ଭଙ୍ଗାଯାଉଛି, ଯାହାକି ତେଲ ଦର ବଢ଼ୁଥିବାରୁ ଅନ୍ୟ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକି ପେଟ୍ରୋଲ ଓ ଡିଜେଲ ଦର ବର୍ଦ୍ଧିତ ଦର ସମ୍ପ୍ରତି ସମସ୍ତ ରେକର୍ଡ଼ ଭାଙ୍ଗିଛି, ଯାହାକି ଦୁଇ ଦିନ ପରେ ଶୁକ୍ରବାର ଦେଶରେ ତୈଳ ଦର ବୃଦ୍ଧି ଘଟିଛି, ଯାହାକି ସରକାରୀ ତୈଳ କମ୍ପାନୀ ପେଟ୍ରୋଲ ଲିଟର ପିଛା 27 ପଇସା ଏବଂ ଡିଜେଲ ଲିଟର ପିଛା 28 ପଇସା ବୃଦ୍ଧି କରିଛନ୍ତି। ଏହାପରେ ଦେଶରେ ରାଜଧାନୀ ଦିଲ୍ଲୀରେ ଲିଟର ପିଛା ଏବେ ପେଟ୍ରୋଲ 94.76 ଟଙ୍କା ଏବଂ ଡିଜେଲ 85.67 ପଇସାରେ ପହଞ୍ଚିଛି। ନମ୍ବର ଆଠ, 12-15 ବର୍ଷ ବୟସର ପିଲାଙ୍କ ଲାଗି ଫାଇଜର ଟିକା ବ୍ୟବହାରକୁ ମିଳିଲା ମଞ୍ଜୁରୀ। ବ୍ରିଟେନର ନିୟାମକ ସଂସ୍ଥା କହିଛି ଯେ ଆମେ 12-15 ବର୍ଷ ବୟସର ପିଲାମାନଙ୍କ ମଧ୍ୟରେ କ୍ଲିନିକାଲ ଟ୍ରାଏଲ ତଥ୍ୟ ଯତ୍ନର ସହ ସମୀକ୍ଷା କରିଛୁ ଏବଂ ସିଦ୍ଧାନ୍ତ ନେଉଛି ଯେ ଫାଇଜର ଟିକା ଏହା ବର୍ଗର ପିଲାଙ୍କ ଲାଗି ନିରାପଦ ଏବଂ ପ୍ରଭାବଶାଳୀ ବୋଲି ସେ ସୂଚନା ପ୍ରଦାନ କରିଛି। ତେବେ ବ୍ରିଟେନର ଔଷଧ ନିୟାମକ ଶୁକ୍ରବାର ଦିନ କହିଛି ଯେ ଏହା ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ବିକଶିତ ମହାମାରୀ ଟିକାକୁ 12-15 ବର୍ଷ ପିଲାଙ୍କ ଉପରେ ବ୍ୟବହାର ଲାଗି ମଞ୍ଜୁରୀ ମିଳିଛି ବୋଲି ସେ ସୂଚନା ପ୍ରଦାନ କରିଛି। ନମ୍ବର ନଅ, ଏହିମାନଙ୍କର ଆକାଉଣ୍ଟକୁ ଯିବ 10,000 ଟଙ୍କା। ଦିଲ୍ଲୀରେ ଲଗାତାର ମହାମାରୀ ସଂକ୍ରମିତ ସଂଖ୍ୟା ବଢ଼ିଛି, ଯାହାକି ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଏବେ 98,000 ପାର କରିସାରିଛି। ତେବେ ସଂକ୍ରମିତ ରୋକିବା ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଲକଡାଉନ ଆରମ୍ଭ କରି ଦିଆଯାଇଛି, ଯାହାକି ଏହି କାରଣରୁ ପ୍ରବାସୀ ଶ୍ରମିକମାନେ ପଳାୟନ କରିଛନ୍ତି। ଏହି ସମସ୍ୟାକୁ ଦେଖି ସରକାର ନିକଟରେ ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ 5,000 ଟଙ୍କା ଟ୍ରାନ୍ସଫର କରିବେ, ସେହିଭଳି ନିର୍ମାଣ ଶ୍ରମିକଙ୍କ ହାତରେ ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏବେ ସମସ୍ତ ଶ୍ରମିକ ଏବଂ ତାଙ୍କ ପରିବାରକୁ 5,000-10,000 ଟଙ୍କା ଟ୍ରାନ୍ସଫର କରିବେ ସରକାର, ଏବଂ ଯେଉଁମାନେ ମହାମାରୀ ପଜିଟିଭ୍ ତାଙ୍କୁ ହିଁ ଏହି ଅର୍ଥରାଶି ପ୍ରଦାନ କରାଯିବ। ତେବେ ନେଇ ଦିଲ୍ଲୀ ସରକାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ନମ୍ବର ଦଶ, 3 ମାସ ପର୍ଯ୍ୟନ୍ତ ମାଗଣାରେ ଇଣ୍ଟରନେଟ୍ ଦେବେ ସରକାର। ଯଦି ଆପଣଙ୍କ ପାଖକୁ ଏକ ହ୍ୱାଟ୍ସଆପ୍ ମେସେଜ୍ ଆସୁଛି କି ଭାରତ ସରକାର ମହାମାରୀ କିମ୍ବା ଲକଡାଉନ ସ୍ଥିତିକୁ ଦେଖି 3 ମାସ ପର୍ଯ୍ୟନ୍ତ ଇଣ୍ଟରନେଟ୍ 100 ମିଲିୟନ ଲୋକଙ୍କୁ ମାଗଣାରେ ଯୋଗାଇ ଦେବାକୁ ଯାଉଛନ୍ତି, ତେବେ ଏହାକୁ ନେଇ ଖୁସି ହେବା ଦରକାର ନାହିଁ, କାରଣ ଏମିତି କିଛି ହେବାର ନାହିଁ। ଏଭଳି ଯେଉଁ ମେସେଜ୍ ଆସୁଛି ଏହାସବୁ ଫେକ୍, କାରଣ ସରକାରଙ୍କ ତରଫରୁ ଏମିତି କିଛି ପ୍ଲାନ୍ କିମ୍ବା ବଡ଼ ଘୋଷଣା କରାଯାଇନି। ନମ୍ବର ଏଗାର, ମହାମାରୀ ମୃତକଙ୍କ ପରିବାର ପାଇଁ ସରକାରଙ୍କ ବଡ଼ ଘୋଷଣା। ଦିଲ୍ଲୀରେ ମହାମାରୀ ମୃତକଙ୍କ ପରିବାର ଲାଗି ସହାୟତା ଘୋଷଣା କରି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ମୃତକଙ୍କ ପରିବାର ସଦସ୍ୟଙ୍କୁ ସରକାରଙ୍କ ପକ୍ଷରୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। ଖାଲି ସେତିକି ନୁହେଁ, ଏହି ସହାୟତା ରାଶି ଉକ୍ତ ପରିବାରକୁ ମାସିକ 2,500 ଟଙ୍କା ଲେଖାଏଁ ପେନ୍ସନ୍ ମଧ୍ୟ ଦେବେ କେଜରିୱାଲ ସରକାର। ଏବଂ ଆହୁରି ମଧ୍ୟ ସେ ଘୋଷଣା କରିଛନ୍ତି ଯେ ଲକଡାଉନ ଏବଂ ସଟଡାଉନ ଯୋଗୁଁ ହଇରାଣ ହେଉଥିବା ଗରିବ ପରିବାରମାନଙ୍କୁ ମାଗଣା ରାସନ ଯୋଗାଇ ଦେବେ ଦିଲ୍ଲୀ ସରକାର। ତେବେ ଚଳିତ ମାସ ପ୍ରତ୍ୟେକ ଗରିବ ପରିବାରକୁ 10 କିଲୋଗ୍ରାମର ମାଗଣା ରାସନ ଯୋଗାଇ ଦେବେ। ନମ୍ବର ବାର, ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ମହାମାରୀର ଦ୍ୱିତୀୟ ଲହର ଏବେ ବି ଜାରି ରହିଛି, ହେଲେ ଦୈନିକ ସଂକ୍ରମଣ ସଂଖ୍ୟା ପଜିଟିଭ୍ ହାର ତଳକୁ ଖସିଛି ଏବଂ ଗତ 2 ମାସ ତଳେ ନୂଆକ୍ରାନ୍ତ ସଂଖ୍ୟା 14,000 ଉର୍ଦ୍ଧ୍ୱ ରହିଥିବା ବେଳେ ବର୍ତ୍ତମାନ ଦୈନିକ ସଂକ୍ରମଣ ସଂଖ୍ୟା 1,600 କମ୍ ରହିଛି। ଏହାକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟରେ ଲକଡାଉନକୁ କୋହଳ କରାଯାଇଥିବା ବେଳେ ଜୁନ୍ 7 ତାରିଖରୁ 100% କର୍ମଚାରୀଙ୍କୁ ନେଇ ସରକାରୀ ଏବଂ ଘରୋଇ କାର୍ଯ୍ୟାଳୟ ଚାଲିବ। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଗୁଜରାଟର 36ଟି ଜିଲ୍ଲାରେ ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ଦୋକାନ ବଜାର ସେଲୁନ୍ ଏବଂ ସ୍ୱାପ୍ ଖୋଲିବାକୁ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଅନୁମତି ଦେଇଛନ୍ତି। ନମ୍ବର 13, କୋଭିସେଲ୍କୁ ଅନୁମତି ଦେଲା ICMR। ମହାମାରୀ ଟେଷ୍ଟ କରିବା ପାଇଁ ପ୍ରଥମ ସ୍ୱଦେଶୀ ଟେଷ୍ଟିଂ କିଟ୍କୁ ମିଳିଛି ଅନୁମତି। ଏହାକୁ ଘରେ ବସି ଆପଣ ନିଜର ମହାମାରୀ ଟେଷ୍ଟ କରିପାରିବେ, ଯାହାକି ନମୁନା ସଂଗ୍ରହ କରିବାର 15 ମିନିଟ୍ ଭିତରେ ରେଜଲ୍ଟ ଆସିଯିବ ବୋଲି ଜଣାପଡ଼ିଛି। ତେବେ ଏହି କିଟ୍ର ନାଁ ହେଉଛି କୋଭିସେଲ୍। ନମ୍ବର 14, ଦିନ ମଜୁରିଆଙ୍କୁ ମିଳିବ 1,500 ଟଙ୍କା। ମହାମାରୀର ବଢ଼ୁଥିବା ମାମଲା ଏବଂ ଲକଡାଉନ ଲୋକଙ୍କ ମାନସିକ ଏବଂ ଆର୍ଥିକ ସ୍ଥିତି ଉପରେ ଗଭୀର ପ୍ରଭାବ ପକାଉଛି। ଏହି ସମୟରେ ଦିନ ମଜୁରିଆମାନେ ଅଧିକ କଷ୍ଟ ଯନ୍ତ୍ରଣା ସହୁଛନ୍ତି। ସେହିପରି ସାଧାରଣ ଜନତାଙ୍କ ସହିତ ପେଟ୍ରୋଲର ଅନେକ ଷ୍ଟାର ମହାମାରୀରେ ପ୍ରାଣ ମଧ୍ୟ ହରାଇ ସାରିଲେଣି। ତେବେ ଲକଡାଉନରେ ସବୁଠାରୁ ଅଧିକ କ୍ଷତି ସହିବାକୁ ପଡ଼ୁଛି ଦିନ ମଜୁରିଆମାନଙ୍କୁ। ତେଣୁ ଏହି ଦିନ ମଜୁରିଆମାନଙ୍କ ସମସ୍ୟାର ଦୂର କରିବା ପାଇଁ ବଲିଉଡ୍ ସୁପରଷ୍ଟାର ସଲମାନ ଖାନ୍ ଆଗେଇ ଆସିଛନ୍ତି। ତେବେ ସେ ନିଜେ ଆକାଉଣ୍ଟକୁ ବଡ଼ ସଂଖ୍ୟାର
ଅର୍ଥ ଦିନମଜୁରିଆଙ୍କ ପାଇଁ ଟ୍ରାନ୍ସଫର କରିବାକୁ ଘୋଷଣା କରିଛନ୍ତି। ଯାହାଦ୍ୱାରା ସବୁ ମଜୁରିଆମାନଙ୍କୁ ସାହାଯ୍ୟ ମିଳିପାରିବ ଏବଂ ଅସୁବିଧା ସମୟରେ ଘର ଚଳାଇ ପାରିବେ। ତେବେ ବଲିଉଡ଼ର କାମ କରୁଥିବା ମୋଟ 25,000 କର୍ମଚାରୀମାନଙ୍କ ମଧ୍ୟରେ ପ୍ରତ୍ୟେକଙ୍କୁ 1,500 ଟଙ୍କା ଟ୍ରାନ୍ସଫର କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, ଭାରତ ସମେତ ଦକ୍ଷିଣ ଏସିଆ ରାଷ୍ଟ୍ରକୁ 70 ଲକ୍ଷ ଡୋଜ୍ ଟିକା ଦେବ ଆମେରିକା। ମହାମାରୀକୁ ନିପାତ କରିବା ପାଇଁ ଆମେରିକାର ବଡ଼ ପଦକ୍ଷେପ, ଯାହାକି ଟିକାକରଣ ଅଭିଯାନର ବଡ଼ ସହଯୋଗ ନେଇ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଯାହାକି ଭାରତ ସମେତ ଦକ୍ଷିଣ ଏସିଆ ଦେଶକୁ 70 ଲକ୍ଷ ଡୋଜ୍ ଟିକା ଦେବ ଆମେରିକା, ଯାହାକି ହ୍ୱାଇଟ୍ ହାଉସ୍ ପକ୍ଷରୁ ଏ ନେଇ ଘୋଷଣା କରିଛି। ଏବଂ ଆଗାମୀ କିଛି ମାସ ଭିତରେ 2.5 କୋଟି ଡୋଜ୍ ଭାକ୍ସିନ୍ ବିଭିନ୍ନ ଦେଶକୁ ଯୋଗାଇବ ବୋଲି ଆମେରିକା କହିଛି। ତେବେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଆମେରିକା ମୋଟ 8 କୋଟି ଡୋଜ୍ ଭାକ୍ସିନ୍ ବିଭିନ୍ନ ଦେଶକୁ ଯୋଗାଇବ ଏବଂ ପ୍ରଥମ ପର୍ଯ୍ୟାୟରେ 2.5 କୋଟି ଡୋଜ୍ ଟିକା କେମିତି ଏବଂ କେଉଁ ସବୁ ଦେଶକୁ ଯିବ ସୂଚନା ଦେଇଛି। ଏଥିରୁ 75% ଭାକ୍ସିନ୍ କୁଭାଭାକ୍ସ ଅଭିଯାନରେ ଯୋଗାଇବ। ତେବେ ଦକ୍ଷିଣ ଆମେରିକା, ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆ, ଆଫ୍ରିକାର ବିଭିନ୍ନ ଦେଶକୁ ପ୍ରାଥମିକତା ଦିଆଯିବ। ନମ୍ବର 16, ଯୋଗଗୁରୁ ବାବା ରାମଦେବଙ୍କୁ ନେଇ ଆସିଲା ବଡ଼ ଖବର। ଏଲୋପାତି ବିରୋଧରେ ବୟାନ ଦେଇ ଅଡ଼ୁଆରେ ବାବା ରାମଦେବ, ଯାହାକି ପ୍ରଥମେ ବିରୋଧ ପ୍ରଦର୍ଶନ ପରେ ଥାନାରେ ମାମଲା ରୁଜୁ, ଆଉ ଏବେ ଦିଲ୍ଲୀ ହାଇକୋର୍ଟ ଯାଉଛି ଏହି ବୟାନ ବିବାଦ। ତେବେ ଦିଲ୍ଲୀ ମେଡିକାଲ ଏସୋସିଏସନ୍ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ଖଣ୍ଡପୀଠ ବାବା ରାମଦେବ ବାବା ଏବଂ ଡିଏମ୍ଏକୁ ପରାମର୍ଶ ଦେଇଛନ୍ତି, ଯାହାକି ବାବା ରାମଦେବଙ୍କୁ ନୋଟିସ୍ ପଠାଇ ଜବାବ ତଲବ କରିବା ସହ ଏଲୋପାତି ବିରୋଧରେ କୌଣସି ବିବାଦୀୟ ବୟାନ ନ ଦେବାକୁ ପରାମର୍ଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଯୋଗଗୁରୁ ବାବା ରାମଦେବ ଏଲୋପାତିକୁ ନେଇ ବୟାନ ବିବାଦ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଛି, ଯାହାକି ଦିଲ୍ଲୀ ମେଡିକାଲ ଆସୋସିଏସନ୍ ପକ୍ଷରୁ ଦେୟାର ଆବେଦନର ଶୁଣାଣି କରି ହାଇକୋର୍ଟ ବାବା ରାମଦେବଙ୍କୁ ସମନ ପଠାଇଛନ୍ତି। ନମ୍ବର 17, ଆସିଲା ପୁଣି ପିଏମ୍ କିସାନ ଯୋଜନାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ 9.5 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିସାନ ସମ୍ମାନନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା 2,000 ଟଙ୍କା ପଠାଯାଇଛି। ମାତ୍ର ଏବେ ବି ପ୍ରାୟ 7 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଯାହାକି ପିଏମ୍ କିସାନ ସ୍କିମ୍ ସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁଯାୟୀ ସପ୍ତମ କିସ୍ତି ପର୍ଯ୍ୟନ୍ତ 3.29 କୋଟି ଲୋକଙ୍କ ପେମେଣ୍ଟ ଏବେ ଝୁଲି ରହିଛି ଏବଂ ଏହା ସହ 3.99 କୋଟିର ପେମେଣ୍ଟ ଦେୟ ବିଫଳ ହୋଇଛି, ଫଳରେ ଏବେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରିନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଯାଇନାହିଁ ତେବେ ଆପଣ ତୁରନ୍ତ ଯାଞ୍ଚ କରିଦିଅନ୍ତୁ ଏବଂ ଉଲ୍ଲେଖଯୋଗ୍ୟ ଯେ ହିତାଧିକାରୀଙ୍କ ଡକ୍ୟୁମେଣ୍ଟ ସମାପ୍ତ ନହେବା କିମ୍ବା ଆଧାର ଆକାଉଣ୍ଟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ ଥିବା ଯୋଗୁଁ ଏବେ ଏହି ଲୋକଙ୍କର ଏମିତି ସମସ୍ୟା ଦେଖାଦେଉଛି, ତେଣୁ ଆପଣମାନେ କରପ୍ସନ୍ କରିନିଅନ୍ତୁ।